ଆମେ ତେଲଟାକୁ ଫ୍ରାଏ କରିବା। ବହୁତ ସୁନ୍ଦର ସୁନ୍ଦର ମସଲା ଛତୁ ଭଜାରେ ଆମେ ପ୍ରିପେୟାର କରିବା। ଆମେ ତେଲ ଦେଲେ, ତାପରେ ପିଆଜଟାକୁ ଆମେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ କ'ଣ କରିବା ନା, ଆମେ ଛତୁକୁ ପକାଇଦେବା। ଠିକ୍ ଅଛି। ବର୍ତ୍ତମାନ ଆମେ ତେଲ ପକାଇଲେ, ତେଲ ପରେ ଆମେ ଛତୁ ଟିକେ ଫୁଟେଇଲେ, ତାପରେ ଆମର ଛତୁକୁ, ମୁଁ ଏଇଠି ବଟର ଛତୁ ନେଇଛି, ଆପଣମାନେ ଚାହିଁଲେ ଦେଶୀ ଛତୁ ନେଇପାରିବେ, ଆପଣମାନଙ୍କର ଯେଉଁଟା ଭଲ ଲାଗିବ। ତାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଲେ ଆପଣ ଆପଣମାନଙ୍କର ହିସାବରେ ନେଇପାରିବେ ଲୁଣ ଆଉ ହଳଦୀ। ତାପରେ ମୁଁ ଏବେ ଆଡ଼୍ କଲି ହଳଦୀ, ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ ଆମେ କ'ଣ କରିବା? ଏହାକୁ କିଛି ସମୟ ଟିକେ କଡ଼େଇରେ ଫ୍ରାଏ କରିବା, ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ପକାଇ ଦେଇଛେ। ଏଇଟା ମୋର ଥିଲା ଆମର ବେଟରଟେ ମୁଁ ରଖିଥିଲି, ମୋ ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଆମର ଅଛି କଞ୍ଚା ଲଙ୍କାର ପେଷ୍ଟ। ଆମେ ବର୍ତ୍ତମାନ ତାକୁ ଦେଇଦେବା ଛତୁ। ଆଉ ଏଇ ଉପାୟରେ ଛତୁ ଯଦି ଆମେ ବନେଇବା ଭଜା, ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ମୋର ତ ପର୍ସନାଲ୍ ଫେଭରାଇଟ୍ ଏଇଟା। ଆପଣମାନଙ୍କୁ କ'ଣ ଲାଗିବ ମୁଁ ତ କହିପାରିବିନି। ତାପରେ ଆମେ ମସଲାଟାକୁ କିଛି ସମୟ ଘୋଡ଼େଇ ଦେବା, ତା ଭିତରେ ମସଲା ଯେମିତି ମିଶିଯିବ। ଘୋଡ଼େଇ ଦେଲା ପରେ ଆମେ ବର୍ତ୍ତମାନ ଢାଙ୍କଟି ଦେଇଦେବା। ଆଉ ତା ଦେହରେ, ହଁ, ଆଉ ଗୋଟେ କଥା, ତା ଦେହରେ ଟମାଟୋ ମୁଁ ଅଲରେଡ଼ି ମସଲାରେ ଆଡ଼୍ କରିଦେଇଛି ଗ୍ରାଇଣ୍ଡିଙ୍ଗ। ଆମେ ଏବେ କ'ଣ କରିବା? ଦେଖିବା। ଆମ ଛତୁ ବହୁତ ଟାଇମ୍ ହେଇଗଲାଣି, ଆମେ ତାକୁ ଦେଖିବା। ତାର ମାନେ ବହୁତ ସୁନ୍ଦର ଫ୍ଲେଭର୍ ଏବେ ଆସୁଛି, ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି। ଆପଣମାନେ ଏଇ ଉପାୟରେ ଗୋଟେ ଥର ଛତୁ ଭଜା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମର ଛତୁ ଭଜା ରେଡ଼ି। ଆମେ ଯେହେତୁ ବଟନ୍ ଛତୁ ନେଇଥିଲେ, ଆଉ ବଟନ୍ ଛତୁରେ ଆମ ବେଶୀ ଟାଇମ୍ ଦରକାର ହୁଏନି, ଛତୁ ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ଛତୁର ମେନ୍ ଜିନିଷ ହେଲା ତା'ର ଆମର ଟିକେ ତାକୁ ବେଶୀ ପାଣିଟା ବେଶୀ ତା ଛତୁରୁ ସୋକ୍ ହେଇବା ଦରକାର, ନହେଲେ ଆମ ଛତୁ ଭଜାଟା ଟେଷ୍ଟ ଲାଗେ। ତ ଆମେ ବର୍ତ୍ତମାନ ଛତୁ ଭଜା ଆମର ରେଡ଼ି। ତ ପ୍ରଥମେ ଆମର ଓଡ଼ିଆମାନଙ୍କର ଅଛି, ଆମେ ଯାହା ଖାଦ୍ୟ ପ୍ରସ୍ତୁତ କରିବା, ଆମେ ଟିକେ ପ୍ରଥମେ ଆମର ଅଗ୍ନିରେ ଦେବା। ତ ବର୍ତ୍ତମାନ ମୁଁ ଛତୁ ଭଜାଟି ପ୍ଲେଟ୍କୁ ବାହାର କରିବି, ଆଉ ପ୍ଲେଟ୍କୁ ବାହାର କରିବି ଛତୁ ଭଜାଟି। ଆପଣମାନେ ଦେଖୁଥିବେ ଯେ କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ମୁଁ ଧନିଆ ପତ୍ର ଦେଇକି ଆଉ ହେଇଗଲା ରେଡ଼ି। ଛତୁ ଭଜା କେମିତି ହେଇଛି ବେଟା? ଭଲ ହେଇଛି, ୟମି।